ମୁଁ ଡକ୍ଟର ମୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କୁକୁର ଏବଂ ଅନ୍ୟ ଜୀବଜନ୍ତୁ କାମୁଡ଼ିଲେ କ'ଣ କରିବା। ଆଶା କରୁଛି ଆପଣମାନେ ମୋର ପୂର୍ବ ଭିଡ଼ିଓଟା ଦେଖିଥିବେ, ଯେଉଁଟାକି ଡ୍ରାଏ ସ୍କିନ୍ ବିଷୟରେ ଥିଲା। କୁକୁର ଓ ଅନ୍ୟାନ୍ୟ ଜୀବଜନ୍ତୁ ଯେମିତିକି ବିଲେଇ, ମାଙ୍କଡ଼, ଭାଲୁ, ଜଙ୍ଗଲୀ ମୂଷା ଇତ୍ୟାଦି କାମୁଡ଼ିଲେ ରେବିଜ୍ ବା ଜଳାତଙ୍କ ରୋଗ ହେଇଥାଏ। କୁକୁର ଓ ଅନ୍ୟ ଜୀବଜନ୍ତୁ କାମୁଡ଼ିଲେ ପ୍ରଥମେ କ୍ଷତ ସ୍ଥାନକୁ ସାବୁନ ଲଗାଇ ଭଲ ଭାବରେ ଟ୍ୟାପ୍ ୱାଟର ବା ରନିଂ ୱାଟରରେ 15ରୁ 30 ମିନିଟ୍ ଧୋଇ ଦିଅନ୍ତୁ। ପଶୁ କାମୁଡ଼ାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କ୍ୟାଟାଗୋରୀ ହେଲା ପଶୁକୁ ଛୁଇଁବା କିମ୍ବା ଖାଦ୍ୟ ଖୁଆଇଲା ବେଳକୁ ଚର୍ମର ସଂସ୍ପର୍ଶରେ ଆସିବା କିମ୍ବା ପଶୁ ଖାଲି ଚାଟି ଦେଇଥିବ, କ୍ଷତ ବିକ୍ଷତ ହେଇନଥିବ। ସେହି କ୍ଷେତ୍ରରେ କୌଣସି ଭ୍ୟାକ୍ସିନ୍, ଇଞ୍ଜେକ୍ସନ୍ ବା ଚିକିତ୍ସାର ଆବଶ୍ୟକ ହେଇନଥାଏ। କେବଳ ସାବୁନରେ ସେଇ ଜାଗାକୁ ଭଲରେ ଧୋଇଦେବା ଉଚିତ। ଦ୍ୱିତୀୟ କ୍ୟାଟାଗୋରୀ ହେଲା ପଶୁ କାମୁଡ଼ିବା ବା ରାମ୍ପୁଡ଼ିବା ଦ୍ୱାରା ଯଦି ସ୍କ୍ରାଚ୍ ହୋଇଥାଏ ଏବଂ ରକ୍ତ ବାହାରି ନଥାଏ, ସେହି କ୍ଷେତ୍ରରେ ଭ୍ୟାକ୍ସିନ୍ ନେବା ନିହାତି ଆବଶ୍ୟକ। ତୃତୀୟ କ୍ୟାଟାଗୋରୀ ହେଲା ପଶୁ ଯଦି ଗୋଟିଏ ଜାଗାରେ ହେଉ ବା ବହୁ ଜାଗାରେ କାମୁଡ଼ି ଦେଇଥିବ ବା ରାମ୍ପୁଡ଼ି ଦେଇଥିବ ଓ କ୍ଷତ ସ୍ଥାନରେ ରକ୍ତ ବାହାରିଥିବ, ସେହି କ୍ଷେତ୍ରରେ ଭ୍ୟାକ୍ସିନ୍ ଓ ରେବିଜ୍ ଇମ୍ୟୁନୋଗ୍ଲୋବୁଲିନ୍ ନେବାର ନିହାତି ଆବଶ୍ୟକ। ଭ୍ୟାକ୍ସିନ୍ କେବେ ଓ କେମିତି ନେବେ? ରେବିଜ୍ ବା ଜଳାତଙ୍କ ରୋଗ ଏକ ମାରାତ୍ମକ ରୋଗ ଅଟେ, ତେଣୁ ଭ୍ୟାକ୍ସିନ୍ ଯଥାଶୀଘ୍ର ନେଇଯିବା ଉଚିତ। ଭ୍ୟାକ୍ସିନ୍ ଦୁଇଟି ରେଜିମେନ୍ରେ ଉପଲବ୍ଧ। ଯଦି ଆପଣ ଇଣ୍ଟ୍ରାମସ୍କୁଲାର ବା ମାଂସପେଶୀରେ ଇଞ୍ଜେକ୍ସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ପାଞ୍ଚଟି ଡୋଜ୍ ନେବାକୁ ପଡ଼ିବ, ଯଥା day 0, day 3, day 7, day 14 ଏବଂ ଡେ 28। ଡେ 0 ମାନେ ଆପଣ ଯେଉଁଦିନ ପ୍ରଥମ ଭ୍ୟାକ୍ସିନ୍ ନେବେ। ଯଦି ଆପଣ ଇଣ୍ଟ୍ରାଡର୍ମାଲ ବା ଚର୍ମ ତଳେ ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଚାରିଟି ଡୋଜ୍ ନେବାକୁ ପଡ଼ିବ, ଯଥା day 0, day 3, day 7 ଏବଂ ଡେ 28। କ'ଣ ସବୁ ଲକ୍ଷଣ ଥିଲେ ଗୋଟେ ପଶୁକୁ ରେବିଜ୍ ହେଇଛି ବୋଲି ଜାଣିବା? କୁକୁର ଯଦି ଉତ୍ତେଜିତ ହେଉଛି, ଧଇଁସଇଁ ହେଉଛି, ବିନା କାରଣରେ ରାଗି ଯାଉଛି, ବିନା ପ୍ରୋଭୋକେସନରେ କାମୁଡ଼ି ପକାଉଛି, ଅନୟୁଜୁଆଲ ଜିନିଷ ଯେମିତିକି କାଠ, ପତର, କାଗଜ ଇତ୍ୟାଦିକୁ ଖାଇଦେଉଛି ଏବଂ ପାଟିରୁ ବହୁ ମାତ୍ରାରେ ଲାଳ ଗଡ଼ୁଛି, ତାହେଲେ ଆମେ ଜାଣିବା କୁକୁରକୁ ରେବିଜ୍ ହେଇଛି ବୋଲି। ସାଧାରଣତଃ କୁକୁରକୁ ଯଦି ରେବିଜ୍ ହେଇଥାଏ, ସେ 10 ଦିନରୁ ଅଧିକ ବଞ୍ଚିପାରେ ନାହିଁ। ବିଲେଇ କ୍ଷେତ୍ରରେ ବିଲେଇ ଉତ୍ତେଜିତ ଓ ଧଇଁସଇଁ ହେବା ସାଙ୍ଗେ ସାଙ୍ଗେ ଖୋଲା ଆକାଶକୁ ପଞ୍ଝା ମାରିଥାଏ ଏବଂ ଲକ୍ଷ୍ୟହୀନ ଭାବରେ ଜମ୍ପ କରିଥାଏ। ବିଲେଇକୁ ବେଳେବେଳେ ପକ୍ଷାଘାତ ମଧ୍ୟ ହେଇଥାଏ। ବିଲେଇକୁ ଯଦି ରେବିଜ୍ ହୁଏ, ସେ ମଧ୍ୟ 10 ଦିନରୁ ଅଧିକ ବଞ୍ଚିପାରେ ନାହିଁ। ହିଂସ୍ର ଜନ୍ତୁମାନେ ମୁଖ୍ୟତଃ ଦିନବେଳା ଦେଖାଯାଆନ୍ତି ଓ ମନ ଇଚ୍ଛା ଆକ୍ରମଣ କରନ୍ତି। ଯଦି ହିଂସ୍ର ଜନ୍ତୁମାନଙ୍କୁ ରେବିଜ୍ ହୁଏ, ତାହେଲେ ସେମାନେ 14 ଦିନରୁ ଅଧିକ ବଞ୍ଚିପାରନ୍ତି ନାହିଁ। ଯଦି 3 ମାସରୁ ଛୋଟ ପପି କାମୁଡ଼ି ଦିଏ, ତାହେଲେ ଭ୍ୟାକ୍ସିନ୍ ନେବେ ନା ନାହିଁ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଯେତେ ବୟସର ପପି ବା କୁକୁର ହେଇଥାଉ ନା କାହିଁକି, ଭ୍ୟାକ୍ସିନ୍ ନେବା ନିତାନ୍ତ ଆବଶ୍ୟକ। ଯଦି ଭ୍ୟାକ୍ସିନେଟେଡ୍ କୁକୁର ବା ବିଲେଇ କାମୁଡ଼ିଲେ ଭ୍ୟାକ୍ସିନ୍ ନେବେ ନା ନାହିଁ? ଯେହେତୁ ଭ୍ୟାକ୍ସିନେଟେଡ୍ କୁକୁର ବା ବିଲେଇକୁ ଭ୍ୟାକ୍ସିନ୍ ସଠିକ୍ ଭାବରେ କାମ କରୁଛି କି ନାହିଁ ଜାଣିବା କଷ୍ଟକର, ତେଣୁ ଭ୍ୟାକ୍ସିନ୍ ନେଇଯିବା ଉଚିତ। ଯଦି ରେବିଜ୍ ହେଇଥିବା ଗାଈ ବା ମଇଁଷିର କ୍ଷୀର ଖାଉଛନ୍ତି ବା ଖାଇଛନ୍ତି, ତାହେଲେ ଭ୍ୟାକ୍ସିନ୍ ନେବେ ନା ନାହିଁ? ଯେହେତୁ କଞ୍ଚା କ୍ଷୀର ପିଇବା ଦ୍ୱାରା ରେବିଜ୍ ସଂକ୍ରମଣ ହେବାର କୌଣସି ତଥ୍ୟ ନାହିଁ, ତଥାପି କ୍ଷୀର ଯଦି ଫୁଟେଇକି ପିଇଛନ୍ତି, ତାହେଲେ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ନାହିଁ। ଯଦି ଜଣେ ବ୍ୟକ୍ତି ବହୁ ଦିନରୁ କୁକୁର କାମୁଡ଼ାର ଶିକାର ହେଇଛନ୍ତି ଏବଂ ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ କ'ଣ କରିବେ? ଯଦି ସେହି ବ୍ୟକ୍ତି ଗୋଟିଏ ବର୍ଷ ମଧ୍ୟରେ ସନ୍ଦେହଜନକ ରେବିଡ୍ ଆନିମଲ୍ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ଭ୍ୟାକ୍ସିନ୍ ନେଇଯିବା ଉଚିତ। କିନ୍ତୁ ଯଦି କନଫର୍ମ ରେବିଡ୍ ପଶୁ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ଭ୍ୟାକ୍ସିନ୍ ନେବା ନିତାନ୍ତ ଆବଶ୍ୟକ। ରେବିଡ୍ ଆନିମଲ୍ ମାନେ ହେଉଛି ଯେଉଁ ପଶୁ ରେବିଜ୍ରେ ଆକ୍ରାନ୍ତ। ଗର୍ଭବତୀ ମହିଳା ଓ ଲାକ୍ଟେଟିଂ ମଦର ଭ୍ୟାକ୍ସିନ୍ ନେଇପାରିବେ କି ନା? ଯେହେତୁ ରେବିଜ୍ ବା ଜଳାତଙ୍କ ଏକ ମାରାତ୍ମକ ରୋଗ ଏବଂ ମରିବା 100% ସତ, ଯେହେତୁ ରେବିଜ୍ ଭ୍ୟାକ୍ସିନ୍ ଓ ଇମ୍ୟୁନୋଗ୍ଲୋବୁଲିନ୍ ବହୁତ ସୁରକ୍ଷିତ, ତେଣୁ ଗର୍ଭବତୀ ମହିଳା ଓ ଲାକ୍ଟେଟିଂ ମଦର ଭ୍ୟାକ୍ସିନ୍ ନେଇଯିବା ଉଚିତ। Diabetes, high blood pressure, TB, HIV, thyroid ଇତ୍ୟାଦି ଇମ୍ୟୁନୋ କମ୍ପ୍ରୋମାଇଜ୍ଡ ପେସେଣ୍ଟ ରେବିଜ୍ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ? ଏହି ଇମ୍ୟୁନୋ କମ୍ପ୍ରୋମାଇଜ୍ଡ ପେସେଣ୍ଟ ମାନେ ଭ୍ୟାକ୍ସିନ୍ ନେଇପାରିବେ, କିନ୍ତୁ 14 ଦିନରେ ଆଣ୍ଟିବଡି ତିଆରି ହୋଇଛି କି ନାହିଁ ରକ୍ତରେ ପରୀକ୍ଷା କରନ୍ତୁ। ଯଦି ଜଣେ ବ୍ୟକ୍ତି ଇଣ୍ଟ୍ରାମସ୍କୁଲାର ବା ମାଂସପେଶୀରେ ଭ୍ୟାକ୍ସିନ୍ ନେଇଥାନ୍ତି, ତାହେଲେ ସେହି ବ୍ୟକ୍ତି ଇଣ୍ଟ୍ରାଡର୍ମାଲ ବା ଚର୍ମ ତଳେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ? ପରିସ୍ଥିତି ଅନୁଯାୟୀ ବଦଳେଇ ପାରିବେ, କିନ୍ତୁ ନ ବଦଳିଲେ ଭଲ। ବ୍ରାଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ନବଜାତ ଶିଶୁ, ବୃଦ୍ଧା ଲୋକ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ? ଯେହେତୁ ରେବିଜ୍ ଏକ ମାରାତ୍ମକ ରୋଗ ଏବଂ ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଭ୍ୟାକ୍ସିନ୍ ନେଇପାରିବେ। କ'ଣ ରେବିଜ୍ ବା ଜଳାତଙ୍କ ରୋଗ ମନୁଷ୍ୟଠୁ ମନୁଷ୍ୟକୁ ସଂକ୍ରମଣ ହୁଏ? ମନୁଷ୍ୟଠୁ ମନୁଷ୍ୟକୁ ସଂକ୍ରମଣ ହେବାର ସମ୍ଭାବନା କମ୍। ଯଦି ବି ହେଇଥାଏ, ତାର ଡକୁମେଣ୍ଟେସନ୍ ନାହିଁ। ସ୍ପିରିଟ୍ ଟେଷ୍ଟ କ'ଣ? ବେଳେବେଳେ ସ୍କ୍ରାଚଟା ଉପର ସ୍ତରରେ ହେଇଛି ବା ଗଭୀର ସ୍ତରରେ ହେଇକି ସ୍ନାୟୁ ବା ନର୍ଭର ସଂସ୍ପର୍ଶରେ ଆସିଛି, ଜଣାପଡ଼େନି। ତେଣୁ ସେଇଟା ଜାଣିବା ପାଇଁ ସ୍ପିରିଟ୍ ଟେଷ୍ଟ କରାଯାଏ। ସ୍ପିରିଟ୍ ଟେଷ୍ଟ କେମିତି କରିବେ? ଯେଉଁଠି ସ୍କ୍ରାଚ୍ ହେଇଛି, ସେଇଠି ଅଳ୍ପ ପରିମାଣରେ ସ୍ପିରିଟ୍ ନେଇକି ଘଷନ୍ତୁ ଏବଂ ଯଦି ଜଳାପୋଡ଼ା ହୁଏ, ତାହେଲେ ଜାଣିବେ କ୍ଷତଟା ଗଭୀର ହେଇଛି ଏବଂ ତାହା କ୍ୟାଟାଗୋରୀ 2 ଅନ୍ତର୍ଭୁକ୍ତ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ବା ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ଭିଡ଼ିଓଟାକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କୀୟ ଭିଡ଼ିଓ ଦେଖିବା ପାଇଁ ଡକ୍ଟର ମୀନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।